ଆଜି ଆମେ ବନାଇବା ଦହି ବାଇଗଣ। ଆତ୍ମାକୁ ପରମାତ୍ମା ସହିତ ମିଳନ କଲା ଭଳି ଦହି ବାଇଗଣ କେମିତି ହେବ ମୁଁ କହିବି ଆପଣଙ୍କୁ ଆଜି। ଦେଖନ୍ତୁ ପୁରା ଭିଡ଼ିଓଟି। ପ୍ରଥମେ ଏମିତିକା ହିଁ ବାଇଗଣ କାଟିବେ। ଦେଖନ୍ତୁ ମୁଁ କେମିତି ଲମ୍ବା ଏବଂ ସରୁ ସାଇଜ୍ର ବାଇଗଣ କାଟିଛି। ଭଲ ଭାବରେ ସିଝିବ ଏବଂ ଭଲ ଟେଷ୍ଟି ବି ଆସିବ। ପ୍ରଥମେ ଗୋଟେ କଡ଼େଇ ନେଇଯିବେ। କଡ଼େଇରେ ତେଲ ଗୋଟେ ଅଧା ଲିଟର ଛାଡ଼ିଦେବେ। ଛାଡ଼ି ଦେଇକରି ତାହାକୁ ଗରମ କରିବ। ଏବେ ତେଲ ଗରମ ହୋଇଯାଇଛି। ବାଇଗଣ ଧୀରେ ଧୀରେ କରି ପକାଇବା। ମୁଁ ଟିକେ ତେଲ ଗରମ ହୋଇନଥିଲା ପକାଇଥିଲି। ମୁଁ ଟିକେ ଭୁଲ କରିଦେଲି, ଆପଣ ସେମିତି ଭୁଲ କରିବେନି। ଆଉ ଟିକେ ତେଲ ଗରମ କରି ବାଇଗଣଟି ପକାଇବେ। କିଛି ନାହିଁ, ଏମିତିକା ଭୁଲ ମଣିଷ ଜୀବନରେ ବହୁତ ହୋଇଥାଏ। ମୁଁ ଜାଳଟି ଅଧିକା କରିଦେବି, ମେକଅପ୍ ହୋଇଯିବ। ମୁଁ ବାଇଗଣ ଏବେ ସବୁ ଯାକ ପକାଇ ଦେଇଛି। ଏବେ ଧୀରେ ଧୀରେ ୟାକୁ ଘାଣ୍ଟିବା। ମନ ଦେବେ, ହାଲକା ହାଲକା ହାଉଲେଇ ହାଉଲେଇ କରି ହିଁ ଘାଣ୍ଟିବେ, ନହେଲେ ତେଲ ଉପରକୁ ଛିଟିକିବ। ତେଲ ଯଦି ବହୁତ ଗରମ ହୋଇଯାଇଛି ତାହେଲେ ଟିକେ ଗ୍ୟାସ୍ଟି କମ୍ କରିଦେବେ। ଧୀରେ ଧୀରେ ହାଲକା ହିଁ ଅଳ୍ପ ଜାଳରେ ହିଁ ସିଝିବାକୁ ଦେବେ ବାଇଗଣଟି। ଗୋଟେ 15 ମିନିଟ୍ ଏମିତି ସିଝିବାକୁ ଦେବେ। 15 ମିନିଟ୍ ଯାଏଁ ମଝିରେ ମଝିରେ 5 ମିନିଟ୍ ଏମିତି ଘାଣ୍ଟୁଥିବେ। ଦେଖନ୍ତୁ ବାଇଗଣଟି ଏବେ ଲାଲ ରଙ୍ଗର ଟିକେ ଦେଖାଯାଉଛି। ଏବେ ବାଇଗଣଟି ବାହାର କରିଦେବା। ପୁରା ଗୋଟେ ପ୍ଲେଟ୍କୁ ବାହାର କରିଦେବେ, ପୁରା ତେଲ ବାହାର କରିକିରି। ହଁ, ଆଉ ଗୋଟିଏ କଥା ମନେ ରଖିବେ, ପ୍ଲେଟ୍କୁ ଯେବେ ପୁରା ବାଇଗଣ ଛାଣିକିରି କାଢ଼ିଦେବେ, ଏହାକୁ ଘୋଡ଼ାଇବେନି, କାରଣ ବାଇଗଣଟି ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେବା ଦରକାର। ନଚେତ ଦହିରେ ପକାଇଲେ ଦହି ଫାଟି ଯାଇପାରେ। ଏବେ ଫୁଟଣ ପାଇଁ ମୁଁ ଗୋଟେ ପିଆଜ ନେଇଛି ଏବଂ 4ଟି କଞ୍ଚା ଲଙ୍କା ନେଇଛି। ଏବେ ପିଆଜ ଟିକେ ପୁରା କାଟିଦେବା। ପତଳା ପତଳା ଛୋଟ ଛୋଟ ପିସ୍ ଦେଖନ୍ତୁ ମୁଁ କେମିତି କାଟିଛି, ସେଇଭଳି ହିଁ କାଟିବେ। ନେକ୍ସଟ ଗୋଟେ ବଡ଼ କଂସା ଗୋଟେ ନେଇଯିବେ। ସେଥିରେ ଗୋଟେ ଅଧା ଲିଟର ଦହି ବାହାର କରିଦେବେ। ମୁଁ ତ ପ୍ୟାକେଟ୍ ଦହି ନେଇଛି। ଆପଣ ଯଦି ଚାହୁଁଥିବେ ତମ ଘରେ ଯଦି ଦହି ଥିବ ସେ ଦହି ବି ୟୁଜ୍ କରିବେ, କିନ୍ତୁ ଆମ ଘରେ ନଥିଲା, କିନ୍ତୁ ମୁଁ ବାହାରୁ କିଣିକିରି ଆଣିଛି। ଦହିରେ 1 ଚାମଚ ଲୁଣ ଦେଇଦେବେ। ଦେଖନ୍ତୁ ଘର ଦହି ବହୁତ ଖଟା ଥାଏ, ତାହାକୁ ଅଧିକ ଲୁଣ ଲାଗେ, ଏବଂ ଏହା ବାହାର ଦହି ଏହା କମ୍ ଖଟା, ତାହାକୁ ମୁଁ ଅଧା ଚାମଚ ଲୁଣ ଦେଇଛି। ପୁଣି ଛଣା ଯାଇଥିବା ବାଇଗଣଟି ସେଥିରେ ପକାଇକରି ଭଲ ଭାବରେ ମିଶାଇ ଦେବେ। ବର୍ତ୍ତମାନ ଦହି ଏବଂ ବାଇଗଣ ଭଲ ଭାବରେ ମିଶି ଯାଇଛି। ଏବେ ଛୁଙ୍କର ବ୍ୟବସ୍ଥା କରିବା, ଚାଲନ୍ତୁ। ଗୋଟେ ଛୋଟ ପାନ୍ ନେଇଯାଇଛି। ଏଥିରେ ଅନୁମାନିକ ଏକ 30 ml ତେଲ ପକାଇବେ। ଧ୍ୟାନ ଦେବେ ଛୁଙ୍କଟି ଜବରଦସ୍ତ ହେବା ଦରକାର, ନଚେତ ସେ ମଜା ଆସିବନି, ଯେଉଁ ମଜା ଆପଣ କଲାଳୁ ଭାବୁଛନ୍ତି। ଦେଖନ୍ତୁ ମୁଁ କ'ଣ କ'ଣ ପକାଉଛି। ପ୍ରଥମେ ହାଫ୍ ଚାମଚ ମେଥି,
ପୁଣି ସେଥିରେ ହାଫ୍ ଚାମଚ ଜିରା ସୋରିଷ ମିଶାଇକିରି ଦେବେ। ଭଲ ଭାବରେ ଫୁଟି ଆସି ସାରିଲା ପରେ 1 ଚାମଚ ଧଳା ବିରି ଦେବେ। ପୁଣି ସେଥିରେ ଶୁଖିଲା ଲଙ୍କା 2ଟା ଦେବେ। ପୁଣି ସେଥିରେ ଯେଉଁ କଟା ଯାଇଥିବା 4ଟି କଞ୍ଚା ଲଙ୍କା ସେଥିରେ ପକାଇବେ। ଏହାକୁ ଭଲ ଭାବରେ ଫ୍ରାଏ କରିବେ 1 ମିନିଟ୍ ଯାଏଁ। ଆଉ ହାଫ୍ ଚାମଚ ପାନମହୁରି ପକାଇବେ। ଭଲ ଭାବରେ ସେ ସେବାଙ୍କୁ ଭାଜିବାକୁ ଦେବେ। ଭଲସେ ଭାଜି ସାରିଲା ପରେ ଯେଉଁ ପିଆଜ କାଟିକି ରଖିଥିବେ ତାହାକୁ ଏବେ ଆମେ ପକାଇବା। ଧ୍ୟାନ ଭାବେ ପିଆଜ ପକାଇ ସାରିଲା ପରେ ଜାଳଟି କମ୍ କରିଦେବେ, ନହେଲେ ସବୁ ଫୁଟଣ ପୋଡ଼ିଯିବ। ଏବେ ଧୀରେ ଧୀରେ ଏହାକୁ ଓଲଟେଇବେ। ଏହାକୁ 1 ମିନିଟ୍ ଯାଏଁ ପିଆଜ ଭାଜି ହେଲା ଯାଏଁ ଏହାକୁ ଭାଜିବେ। ଭଲ ଭାବରେ ଭାଜି ସାରିଲା ପରେ ସେଥିରେ କିଛି ମେରସୁଣ୍ଡା ପତ୍ର ପକାଇବେ, ଭଲ ବାସ୍ନା ଆସିବ। ମେରସୁଙ୍ଗା ପତ୍ର ପକାଇ ସାରିଲା ପରେ ଆଉ ଥରେ ପୁଣି ଭାଜିବେ ଟିକେ ଧୀରେ ଧୀରେ। ଏଥର ହାଇ ଫ୍ଲେମ୍ରେ ଦେଖିବେ ଭାଜିବାକୁ ଚେଷ୍ଟା କରିବେ, କାରଣ ଧୂଆଁ ବାହାରିଲେ ହିଁ ଏହା ଠିକ୍ ରହିବ। ବର୍ତ୍ତମାନ ଫୁଟଣଟି ରେଡ଼ି ହୋଇଯାଇଛି। ସେଥିରେ କିଛି ହେଙ୍ଗୁ ପାଉଡ଼ର ବି ଦେବେ। ଭଲ ଭାବରେ ମିଶାଇ ଦେବେ। ହେଙ୍ଗୁ ପାଉଡ଼ର ପକାଇ ସାରିଲା ପରେ ବର୍ତ୍ତମାନ ଫୁଟଣଟି ରେଡ଼ି ହୋଇଯାଇଛି। ଏବେ ଏହି ଫୁଟଣଟି ଯେଉଁ ଆଗରୁ ଦହି ବାଇଗଣ ବନାଇଥିଲେ ସେଥିରେ ଆମେ ପକାଇବା। ଫୁଟଣଟି ପକାଇ ସାରିଲା ପରେ ଭଲ ଭାବରେ ମିଶାଇ ଦେବେ। ବର୍ତ୍ତମାନ ଆମର ରେଡ଼ି ହୋଇଯାଇଛି ଦହି ବାଇଗଣଟି। ଆତ୍ମାକୁ ପରମାତ୍ମା ସହିତ ମିଳନ କଲା ଭଳି ଦହି ବାଇଗଣ। ବର୍ତ୍ତମାନ ଏବେ ନିଜେ ଘରେ ବନାନ୍ତୁ ଏବଂ ଘର ଲୋକମାନଙ୍କର ଆତ୍ମାକୁ ପରମାତ୍ମା ସହିତ ଲିଙ୍କ କରାନ୍ତୁ।